ବେଲଗଣ୍ଠା ସହରର ଉଦୀୟମାନ ଯୁବକ ଏସ୍ ଭାସ୍କର ପାତ୍ର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ବେଲଗୁଣ୍ଠା ବ୍ଲକ ସଂଯୋଜକ ଭାବେ ମନୋନୀତ ହେଉଛନ୍ତି। ପ୍ରକାଶ ଥାଉକି ଭାସ୍କର ବର୍ତ୍ତମାନ ବେଲଗୁଣ୍ଠା ସହରର ଏକ ନମ୍ବର ୱାର୍ଡର କାଉନସିଲର ଅଛନ୍ତି। ବର୍ତ୍ତମାନ ଦଣ୍ଡନାଚ ଦଳଗୁଡ଼ିକ ଅଶ୍ଳୀଳତାକୁ ମାତ୍ରାଧିକ ପ୍ରଶୟ ଦେଉଥିବାରୁ ଭାସ୍କର ବ୍ଲକ ସଂଯୋଜକ ଭାବେ ମନୋନୀତ ହେବା ପରେ ଏସବୁ ସୁଧାର ଆଣିବା ସହିତ ଦଣ୍ଡନାଚର ପାରମ୍ପରିକ ତଥା ଧର୍ମୀୟ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ଏହାସହ ଦଣ୍ଡନାଚ କଳାକାର ଓ ଏଥିରୁ ପେଟ ପୋଷୁଥିବା ବ୍ୟକ୍ତିଙ୍କର ସୁରକ୍ଷା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ପ୍ରକାଶ ଥାଉକି ବେଲଗୁଣ୍ଠା ବ୍ଲକର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଦଣ୍ଡନାଚ ରହିଛି। ସେହି ପରିପ୍ରେକ୍ଷୀରେ ଅଧିକାରୀ ଶଙ୍କର ଦଳେଙ୍କ ସମେତ ବେଲଗୁଣ୍ଠା ମା ଦଣ୍ଡକାଳୀ ପରିଚାଳନା କମିଟି ମ୍ୟାନେଜର ଶଙ୍କର ବେହେରା, ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, କମିଟି ସଦସ୍ୟ ବ୍ରଜେନ୍ଦ୍ରନାଥ ପ୍ରତି, କାଶୀନାଥ ସାହୁ, ଶିବାଶିତ ସାହୁ, ସଞ୍ଜୟ ବେହେରା ଅଧିକାରୀ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।